ଚଳିତ 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଜୟଦେବରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ନବକିଶୋର ମଲ୍ଲିକ। ନବକିଶୋର ମଲ୍ଲିକ ସମାଜସେବାରୁ ରାଜନୀତି ସ୍ୱାଧୀନ ଭାବରେ 2019 ଅରବିନ୍ଦ ଢାଲିଙ୍କୁ ଟକ୍କର ଦେଇଥିଲେ। ଅରବିନ୍ଦ ଢାଲି ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳରେ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କିନ୍ତୁ ବିଜେଡି ସୁପ୍ରିମୋ ନବକିଶୋର ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୁ ଜନତା ଦଳ ଜଏନ୍ କରିବା ପରେ ସେ କାର୍ଯ୍ୟ କରୁଥିଲେ ଏବଂ ଭୁବନେଶ୍ୱର ଜୟଦେବରୁ ଟିକେଟ ପାଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଆମ ସହିତ ନବକିଶୋର ମଲ୍ଲିକ ଅଛନ୍ତି। ଆପଣଙ୍କୁ ଶୁଭେଚ୍ଛା। ପ୍ରଥମ ଅନୁଭୂତି ଆପଣଙ୍କର କଣ ରହିବ ଟିକେଟ ପାଇବା ପରେ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ସଚିବ ବିକେ କାର୍ତ୍ତିକାନ ସାର୍ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମର ଖୋର୍ଦ୍ଧା ଜିଲ୍ଲାର ଅବଜରଭ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟଦେବ ଅଞ୍ଚଳର ସମସ୍ତ ଗୁରୁଜନ, ଜ୍ଞାନୀ, ଗୁଣୀ, ମାମାନ, ଭଉଣୀମାନ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। ତାଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିର ନମସ୍କାର କରୁଛି। ଆପଣ କେତେ ବର୍ଷ ହେଲାଣି ବିଜେଡିରେ ରହି ଆସିଛନ୍ତି, ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରିବାକୁ? ବିଜୁ ଜନତା ଦଳରେ 2002-3 ମୁଁ ଛାତ୍ର ସଭାପତି ଥିଲି ଶିଶୁନାଥ ମହାବିଦ୍ୟାଳୟରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମ ଚିଫ୍ ଗେଷ୍ଟ ହିସାବରେ ଆମର ଆନୁଆଲ ଫଙ୍କସନରେ ଇଏ କରିଥିଲି। ମୋ ଛାତ୍ର କାଳରୁ ମୁଁ 2024 ଯାଏଁ ସେଇ ବିଜୁ ଜନତା ଦଳରେ ସେବା କରିଆସୁଛି। ଏବେ ଆପଣ କେମିତି ମଇଦାନକୁ ଯିବେ, କାହିଁକିନା ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ଆପଣ, ଅରବିନ୍ଦ ଢାଲି ମଧ୍ୟ ଅଛନ୍ତି ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ ଏମ୍ଏଲ୍ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆପଣ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରିବେ, ତେଣୁ କେମିତି ରହିବ ମଇଦାନ ଆପଣଙ୍କର? ଜୟଦେବ ନିର୍ବାଚନ ମଣ୍ଡଳୀର ଆମ ସଂଗଠନର ସଭାପତି କମଳ କୁମାର ପାତ୍ର ନେତୃତ୍ୱରେ ଏଇ କୈଳାସ ଚନ୍ଦ୍ର ପାତ୍ରଙ୍କ ସହଯୋଗରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ 2 ବ୍ଲକରେ 2 ଚେୟାରମ୍ୟାନ୍, 2 ଭାଇସ୍ ଚେୟାରମ୍ୟାନ୍, 2 ସଭାପତି, 6 ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ସମିତି ସଭ୍ୟସଭ୍ୟା ଏବଂ ପଞ୍ଚାୟତ 33 ପଞ୍ଚାୟତର 33 ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ସବୁ ବିଜୁ ଜନତା ଦଳରୁ ସହଯୋଗ ଆଶୀର୍ବାଦ ଏବଂ ଆମର ନେତୃତ୍ୱ ନେଇଥିବା ଚନ୍ଦନ ଭାଇଙ୍କର ଯେଉଁ ସହଯୋଗ ଅଛି ଆମର ସମସ୍ତଙ୍କର ଆଶୀର୍ବାଦ ହିଁ ଏକାନ୍ତ ଆବଶ୍ୟକ। ଆପଣ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ, କାହିଁକିନା ଯେହେତୁ ନିର୍ବାଚନ ସମୟ, ମୁଁ ଯେଉଁ କଥା କହୁଥିଲି ଯେ ଆପଣ ଦେଖି ଅରବିନ୍ଦ ଢାଲି ମଧ୍ୟ ଅଛନ୍ତି ଏ ଅଞ୍ଚଳରୁ, ତେଣୁ ତାଙ୍କୁ କେମିତି ଟକ୍କର ଆପଣ ଦେବେ, କାରଣ ପୂର୍ବ ନିର୍ବାଚନ 2019 ମଧ୍ୟ ଆପଣ ଟକ୍କର ଦେଇଥିଲେ, ଏଥର ଆହୁରି ଭଲ ପ୍ରଦର୍ଶନ ହେବ ବୋଲି ଆଶା ରହିବ? ଜୟଦେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଜୟଦେବ ମାଟି ପାଇଁ ଅଛି। ଏକତରଫା ଏଠି ଇଲେକ୍ସନ୍ ହେବ, ଏଠାରେ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଜୟଦେବ, ସେଇ ଜୟଦେବ ପଞ୍ଚାୟତର ମୁଁ ପିଲା, ମୁଁ ଏଇ ଅଞ୍ଚଳର ପିଲା, ମୁଁ ସମସ୍ତଙ୍କ ଗୁରୁଜନକୁ ଗୁରୁ ଜ୍ଞାନୀ ଜଣ ସମସ୍ତଙ୍କର ଆଶୀର୍ବାଦ ନେଇ ଏକତରଫା ଇଲେକ୍ସନ୍ ହେବ ବୋଲି ମୋର ବିଶ୍ୱାସ ଆଉ ଭରସା। ନିଶ୍ଚିତ ଏବେ ଲୋକମାନଙ୍କ ପାଖରେ କେମିତି ପହଞ୍ଚନ୍ତି, ଲୋକମାନେ କଣ କହୁଛନ୍ତି, ଆପଣ କେତେ ଗ୍ରହଣ କରୁଛନ୍ତି ଲୋକଙ୍କ ପାଖରେ? ଆଜ୍ଞା ମୁଁ 2002-3 ଅଛି, 2024 ହେଲାଣି, ସର୍ବଦା ରହିଛି ଆଉ ଶେଷ ସମୟ ଯାଏ ବି ମୁଁ ରହିବି ସେବା କରିବା ପାଇଁ। କଣ କଣ ଆଉ ରହିଛି କାମ ଜୟଦେବ ନିର୍ବାଚନ ମଣ୍ଡଳୀରେ, କାହିଁକି ନା ଅରବିନ୍ଦ ଢାଲି ଥିଲା ସମୟରେ କଣ କାର୍ଯ୍ୟ ହେଇଥିଲା, କିନ୍ତୁ ସିଏ ଦଳ ଛାଡି ଯାଇଛନ୍ତି ଅନ୍ୟ ଦଳକୁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କୋଉ ମୁଦ୍ଦା ନେଇକି ଯିବେ, କାହିଁକିନା ବିଜୁ ଜନତା ଦଳ କିମ୍ବା ନବୀନ ସରକାର ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଏବେ କଣ ନେଇକି ଯିବେ ତାଙ୍କ ପାଖକୁ? ଜୟଦେବ ନିର୍ବାଚନ ମଣ୍ଡଳୀ ହେଉଛି କୃଷି ପ୍ରାଧାନ୍ୟ ଏରିଆ, ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ, କୃଷି ଏଇଟା ପ୍ରମୁଖ ମୋର ସେବା ରହିବ ଏବଂ ଏହି ମୁଦ୍ଦା ନେଇ ମୁଁ ଜନସାଧାରଣଙ୍କ ପାଖକୁ ନିଶ୍ଚିତ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିବେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଲୋକମାନଙ୍କ ସହିତ ରହିଛନ୍ତି, ସ୍ୱାଧୀନ ଭାବରେ 2019 ନିର୍ବାଚନ ଲଢ଼ିଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳରୁ ସିଏ ପ୍ରାର୍ଥୀତ୍ୱ ଗ୍ରହଣ କରିବା ପରେ ବର୍ତ୍ତମାନ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇବେ। ବିଶେଷ ଭାବରେ ଯେହେତୁ
ଭାରତୀୟ ଜନତା ପାର୍ଟିର ଅରବିନ୍ଦ ଢାଲି ମଧ୍ୟ ରହିଛନ୍ତି, ଯିଏ ବିଧାୟକ ରହିଛନ୍ତି ଜୟଦେବର, ତେଣୁ ତାଙ୍କ ସହିତ ମଧ୍ୟ ଲଢ଼େଇ ହେବ। ଏବଂ ଯାହା ମଧ୍ୟ ଶୀତ ମଲ୍ଲିକ ମଧ୍ୟ କହୁଥିଲେ ଯେ ଏକଥରପା ଲଢ଼େଇ ହୋଇପାରେ, କାହିଁକିନା ଅନେକ ପ୍ରସଙ୍ଗ ରହିଛି ଯାହା ଲୋକମାନଙ୍କୁ ଅବଗତ ଅଛି, ଲୋକମାନେ ସଚେତନ ଅଛନ୍ତି, ଏବଂ ଏ ଦିଗରେ ଆହୁରି କିପରି ଡେଭଲପ୍ ହୋଇପାରିବ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ସେ ମଧ୍ୟ କାର୍ଯ୍ୟ କରିବେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମ୍ପସ ସଞ୍ଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।